ବର୍ତ୍ତମାନ ତିନି ରାଜ୍ୟ ସମେତ ସମଗ୍ର ଦେଶରେ ବିଜେପି ବିଜୟ ଉତ୍ସବ ପାଳନ କରୁଛି। କାରଣ ସ୍ପଷ୍ଟ ଚିତ୍ର ଆସିଗଲାଣି ଯେ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଏହି ତିନିଟି ରାଜ୍ୟରେ ବିଜେପି ସରକାର ଗଠନ କରିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବରିଷ୍ଠ ନେତୃତ୍ୱ ବଳରେ ବିଜେପିକୁ ବିପୁଳ ବିଜୟ ମିଳୁଛି ଏବଂ ତାର ପ୍ରତିଫଳନ ବର୍ତ୍ତମାନ ଓଡ଼ିଶାରେ ବିଜେପି ରାଜ୍ୟ କାର୍ଯ୍ୟାଳୟ ଆପଣ ଦେଖୁଛନ୍ତି। କ୍ୟାମେରା ପର୍ସନ ମୁଖପୃଷ୍ଠ ସେ ଦେଖେଇବେ, ଦେଖୁଥିବେ ବାଜା ବଜେଇକି ବର୍ତ୍ତମାନ ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଉତ୍ସବ ଆରମ୍ଭ ହୋଇଗଲାଣି, ସେଲିବ୍ରେସନ ଆରମ୍ଭ ହୋଇଗଲାଣି। ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ନେବା, ବରିଷ୍ଠ ନେତାମାନେ ଅଛନ୍ତି, ଭୁବନେଶ୍ୱର ଜିଲ୍ଲା ସଭାପତିଙ୍କ ଠାରୁ ଆରମ୍ଭ କରିକି ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ଆପଣଙ୍କ ଦଳ ସରକାର କରିବା ପାଇଁ ଯାଉଛି, ନରେନ୍ଦ୍ର ମୋଦିଙ୍କୁ ମ୍ୟାଣ୍ଡେଟ ବର୍ତ୍ତମାନ ତାଙ୍କ ସପକ୍ଷରେ ଯାଉଛି, କ'ଣ କହିବା ପାଇଁ ଚାହିଁବେ ପ୍ରାଥମିକ? ଏ ମୋଦି ମ୍ୟାଜିକ୍ ଆପଣ ଦେଖୁଛନ୍ତି, ଦେଶବାସୀ ମୋଦିଙ୍କ ଉପରେ ଭରସା କଲେ। ତିନିଟା ଯାକ ରାଜ୍ୟରେ ଆମେ ଜିତିନଥିଲୁ, ତିନିଟା ଯାକ ରାଜ୍ୟରେ ଆମେ ହାରିଥିଲୁ, ଏଥର ଆମେ ତାଙ୍କ ପାଖରୁ କ୍ଷମତା ଛଡ଼େଇ ଆଣିଲୁ, ଦେଶବାସୀ ତାଙ୍କ ଉପରେ ଭରସା ତୁଟେଇ ଦେଲେ, ମୋଦିଜୀଙ୍କୁ ଭରସା କଲେ, ବିଜେପିକୁ ଭରସା କଲେ, ମୋଦିଜୀଙ୍କର ବିକାଶ ଗ୍ୟାରେଣ୍ଟିକୁ ଭରସା କଲେ ଏବଂ ଦେଶବାସୀ ପ୍ରମାଣିତ କରିଦେଲେ ଯେଉଁମାନେ ଧର୍ମ ବିରୋଧୀ ସେମାନଙ୍କୁ ସିଙ୍ଗା ଗୋଟେ ଫିଙ୍ଗି ଦେବେ। ସନାତନ ଧର୍ମ ବିରୁଦ୍ଧରେ ଏତେ ଗାଳି କଲେ, ତାଙ୍କୁ କେହି ବିରୋଧ କଲେନି। INDIA ମେଣ୍ଟ ଧୂଳି ସାତ ହୋଇଗଲା, ଦଳେ ଅସାଧୁ ଲୋକ ମେଣ୍ଟକୁ ଦେଶବାସୀ ଭରସା କରିପାରିବେ ନାହିଁ। ମୋଦି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ଦେଶର ବିକାଶ ପାଇଁ ସଂଘର୍ଷ କରୁଛନ୍ତି, ଦେଶର ଗୌରବକୁ ସୁନିଶ୍ଚିତ କରିଛନ୍ତି। ମୋଦିଜୀ କୋଟି କୋଟି ଲୋକଙ୍କର ଦୁଃଖ ଦର୍ଦକୁ ବୁଝୁଛନ୍ତି, ଛାତ୍ର, ଶିକ୍ଷକ, କୃଷକ, ଶ୍ରମିକ, ମହିଳା, ଗରିବ ସମସ୍ତଙ୍କ ପାଇଁ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଦେଶରେ ଅଦ୍ଭୁତ କ୍ରାନ୍ତିକାରୀ ପରିବର୍ତ୍ତନ ହେଇଛି, ତେଣୁ ଲୋକମାନେ ମୋଦିଜୀଙ୍କର ସମର୍ଥ ନେତୃତ୍ୱ ଉପରେ ଭରସା କଲେ, କାର୍ଯ୍ୟକର୍ତ୍ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଦେଶବାସୀଙ୍କର ଭରସା ଏବଂ ମୋଦିଜୀଙ୍କର ପ୍ରେରଣାରେ ଏ ଐତିହାସିକ ବିଜୟ ହେଲା। ତିନିଟାଙ୍କ ରାଜ୍ୟରେ ଆମେ ହାରିଥିଲୁ, ଏଥର ଜିତିଛୁ, ବିପୁଳ ଭୋଟ ବ୍ୟବଧାନରେ ଜିତିଛୁ। 2024 ସାଧାରଣ ନିର୍ବାଚନ ଏବଂ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ରହିଛି, ଏହି ଯେଉଁ ତିନି ରାଜ୍ୟର ଫଳାଫଳ ଏହା କେତେ ପ୍ରଭାବ ପକାଇବ ଆଗାମୀ ବର୍ଷ ନିର୍ବାଚନ? ଏହାକୁ ସେମିଫାଇନାଲ ବୋଲି ସମସ୍ତେ କହୁଥିଲେ, ଏପରିକି ମିଡ଼ିଆର ଆକଳନ ବି ଜାଗାରେ ଭୁଲ ହେଇଗଲା, ତେଣୁ ଏ ସେମିଫାଇନାଲ ଯଦି ଧରିବେ ତାହେଲେ ଫାଇନାଲ କ'ଣ ହବ ଦେଖାଯାଉଛି। ପୂର୍ବ ଆକାଶ ଅରୁଣ ରାଗରେ ରଞ୍ଜିତ ହେଲାଣି, ସୂର୍ଯ୍ୟୋଦୟ ବେଶୀ ଡେରି ନାହିଁ, ସୂର୍ଯ୍ୟ ଉଇଁବେ, ପଦ୍ମ ଫୁଟିବ, ଅନ୍ଧାର ହଟିଯିବ। ଆଜି କାମ କରିଛି ପ୍ରତାପ ଷଡ଼ଙ୍ଗୀ ଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ, ଅନ୍ୟ ନେତାମାନେ ମଧ୍ୟ ଅଛନ୍ତି, ଆମେ ଶକ୍ତିଶାଳୀ ପ୍ରତିକ୍ରିୟା ନେବା। ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ଅଛନ୍ତି। ଆଜ୍ଞା, ଏଠି ବର୍ତ୍ତମାନ ଆପଣଙ୍କ ଦଳ ପାଇଁ, ବିଜେପି ପାଇଁ ଗୋଟିଏ ଉତ୍ସବର ପରିବେଶ କେବଳ ଆମେ ଏଇ ଭୁବନେଶ୍ୱର ଦେଖୁନୁ, ସମଗ୍ର ଦେଶରେ ବିଭିନ୍ନ ରାଜ୍ୟରେ ସେଲିବ୍ରେସନ ଆରମ୍ଭ ହୋଇଗଲାଣି, ଯେଉଁଠି ବିଜେପି ଜିତୁଛି ସେଠି ତ ମାନେ ଅଦିନରେ ଦୀପାବଳି ହୋଲି ପାଳନ ହେଉଛି। ନାଇଁ, ନିଶ୍ଚିତ ଭାବରେ ଫାଇନାଲ ପୂର୍ବରୁ ଯାହା କହୁଥିଲେ, 2024 ଫାଇନାଲ ପୂର୍ବରୁ ଏ ସେମିଫାଇନାଲ, ସେମିଫାଇନାଲରୁ ଆଶାଠୁ ଅଧିକା ରେଜଲ୍ଟ ହେଇଛି। ଆମେ ଭାବୁଥିଲୁ ରାଜସ୍ଥାନ ଆଉ ମଧ୍ୟପ୍ରଦେଶରେ ନିଶ୍ଚିତ ଜିତିବୁ, ଯେଉଁ କଥା ଆମର ଡାଉଟ ଥିଲା, ମନ ଭିତରେ ଶଙ୍କା ଥିଲା ଛତିଶଗଡ଼ କଥା, ଛତିଶଗଡ଼ର ଏ ରେଜଲ୍ଟ ଦେଖିକି ମୁଁ ଭାବୁଛି ଯାହା ଆପଣଙ୍କର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ରେଜଲ୍ଟ ପୂର୍ବରୁ, ତାଠୁ ଯଥେଷ୍ଟ ଅଧିକା ସାଧାରଣ ଲୋକ ଭୋଟ ଦେଇଛନ୍ତି ଏବଂ ମୋଦିଙ୍କର ମ୍ୟାଜିକ୍ ସାରା ଭାରତ ବର୍ଷରେ ଆଜି ଚାଲିଛି। ମୋଦି ମ୍ୟାଜିକ୍ରେ ସାରା ଭାରତ ବର୍ଷ ଆଜି ମୋଦିମୟ ହୋଇଯାଇଛି, ତେଣୁ ତାର ରେଜଲ୍ଟ ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ପଡ଼ିବ, ତାର ରେଜଲ୍ଟ ନିଶ୍ଚିତ ଭାବରେ ସାରା ଭାରତ ବର୍ଷରେ ଆଗାମୀ ଦିନରେ ସାରା ଭାରତ ବର୍ଷ ମୋଦିମୟ ହେବ, ଏ ସ୍ପଷ୍ଟ ଦେଖାଯାଉଛି। ପ୍ରଦୀପ୍ତ, ତିନି ରାଜ୍ୟରେ ବିଜୟକୁ ନେଇକି ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ଦଳର ନେତା କର୍ମୀମାନେ ବେଶ୍ ଖୁସି ପ୍ରକଟ କରୁଛନ୍ତି, ବାଜା ବଜେଇକି ମିଠା ଖୁଆ ଚାଲିଛି। ପ୍ରଦୀପ୍ତ, ଗୋଟେ କଥା ଖାଲି ପଚାରନ୍ତୁ ଯେ ଏ ଅବସର ଆସିବ କି 24 ଯେ ଓଡ଼ିଶାରେ ବିଜୟକୁ ନେଇକି ବି ବିଜେପି ଏମିତି ସେଲିବ୍ରେସନ ମନେଇବ? ଶ୍ରୀଯୁକ୍ତ ପ୍ରଧାନ, ଏଠି ଗୋଟିଏ ପ୍ରଶ୍ନ ଆସୁଛି ଯେ ଯେମିତି ତିନିଟି ରାଜ୍ୟରେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ବିଜେପି ବହୁମତରେ ସରକାର ଗଠନ କରିବା ପାଇଁ ଯାଉଛି, ସେମିତି ଆସନ୍ତା ବର୍ଷ ଓଡ଼ିଶାରେ ମଧ୍ୟ ବିଧାନସଭା ସହିତ ସାଧାରଣ ନିର୍ବାଚନ, ଲୋକସଭା ନିର୍ବାଚନ, ସେଇ ଏଇ ବିଜୟ ଧାରା ବଜାୟ ରହିବ କି? ଆପଣମାନେ ଏଠି ସରକାର ଗଠନ କରିବେ ଏଥିରେ କୌଣସି ସନ୍ଦେହ ନାହିଁ, କାହିଁକି ନା
जो कथाटा विरोधी कहते राज्य सरकार प्रतिनिधि मान कहते ना आम सेमिफाइनाल देखू बीजेपी हार आंचलिक पार्टी माने विजय लाभ करे ये कांग्रेस सत्ता को आसब ये कथा कहते आम शुणीचु आपण गणमाम आज तक मुह चुप होगा यदि मोदी को ग्यारंटी कथा लोक ग्रहण कर मोदी ग्यारंटी को केवे लोक भूली ना आज प्रतिकूल पिस्थित आज विजय लाभ करनिटा राज्य जो भी आशा क्षीण थी बोल कि विरोधी कहते छत्तीसगढ़ में आज छत्तीसगढ़ बहुमात्रा विजय लाभ करुच्ची आज राजस्थान रे मध्य प्रदेश में तेलंगाना भल रेजल्ट जोटी आम गोटे एम एल ए आज दस दस टी एम एल ए जितना जाठ भल रेजल्ट कौन ही थपे एथर जाणवा दरकार ओडिशार डबल इंजन सरकार चबीश रे हम एथेर कौन सी संदेह ना ओडिशावासी जो आशा भरोसा कर मोदी निश्चित रूपे आशा भरोसा जो मोदी वाला ग्यारंटी निश्चित रूपे आगामी चबीश रे सरकार कर बीजेपी डबल इंजन रे सरकार हम एठे प्रथम थर बीजेपी नेतृत्व में ओडिशा रे सरकार कर मनोबल बढ़ी जा तीन राज्य विजय को लेकर एक वर्तमान आशावादी जे चबीश रे पाली पड़ केते दिन अन्य राज्य विजय को लेकिन आम सेलिब्रेशन करवा निजे जितवा सेलिब्रेशन करवा ए दृढ़ता ए आत्मविश्वास से भितर आसी केन्द्रमंत्री धर्मेन्द्र प्रधान प्रतिक्रिया तीन चार राज्य फलाफल को नहीं आसतु शुणनवा जनता विशेष करके वंचित वर्ग गरीब लोग प्रधानमंत्री नरेंद्र मोदी जी पे अटूट विश्वास रखते हैं ये उसकी प्रमाण है। मोदी गारंटी चल पड़ेगी और विशेष करके उन लोगों को ये बड़ा करारी जवाब है जिन लोगों ने तमाम प्रकार की अपमान की शब्द गाली गुलज की शब्द सामंतवादी मनोवृत्ति में जितना भी नीचा किया जा सकता है सारे शब्द प्रधानमंत्री जी के ऊपर लगाए। गरीबों ने भारत की जनता ने उनको मुंह तोड़ जवाब दिया नरेंद्र मोदी की गारंटी देश में चल पड़ी। जदि आपणको आम भिडियोटी भल लगिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।